କଟିଛି କରୋନା କଟକଣା। ଦୁଇ ବର୍ଷ ପରେ ଅନବସରରେ ଭକ୍ତଙ୍କୁ ଦର୍ଶନ ଦେବେ ପ୍ରଭୁ ଅଲାରନାଥ। ପୁଣି ଲୋକାରଣ୍ୟ ହେବ ଅଲାରନାଥ ପୀଠ। ଜୁନ୍ ଚଉଦରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଥିବାବେଳେ ପନ୍ଦର ତାରିଖରୁ ଆରମ୍ଭ ହେବ ପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। 108 ସୁବାସିତ ଗରାଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। ତେଣୁ ଚଉଦ ଦିନ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ବ୍ରହ୍ମଗିରିର ଅଲାରନାଥ ପୀଠ। ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ନ ପାଇ ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରିବେ ଭକ୍ତ। ବିଶ୍ୱାସ ରହିଛି ବର୍ଷ ସାରା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଅନବସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସମ ପରିମାଣର ପୁଣ୍ୟ ମିଳିଥାଏ। ଏ ତ ଦୁଇ ବର୍ଷ କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା, 144 ଧାରା ଜାରି ହୋଇକି ରହୁଥିଲା, ତେଣୁ କେହି ଭକ୍ତଙ୍କୁ ସୁଦ୍ଧା ଦର୍ଶନ ଦେବାର ସୁଯୋଗ ମିଳିନଥିଲା। ତେଣୁ ସମସ୍ତ ଭକ୍ତମାନେ ଅନବସରରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କ ଦର୍ଶନରେ ଦର୍ଶନ ନ ପାଇ ଯେଉଁ 14 ଦିନ ଅନବସର ରୁହନ୍ତି, ସେହି ଅନବସରରେ ଆଜି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଆବେଗ ଭରାର ନୟନରେ ଚାହିଁ ବସିଛନ୍ତି। ବିଭିନ୍ନ ପ୍ରକାର ଦିଗକୁ ଆଖି ଆଗରେ ରଖିକି ଯେମିତି ଆମର ପାର୍କିଂ ବ୍ୟବସ୍ଥା ସୁବିଧା ରୂପରେ ହୋଇପାରିବ, ସବୁ ଦର୍ଶନାର୍ଥୀମାନେ ଶାନ୍ତି ଶୃଙ୍ଖଳାର ସହିତ ସେବାୟତଙ୍କ ସମନ୍ୱୟରେ ଦର୍ଶନ କରିପାରିବେ ସେଥିପ୍ରତି ବି ଆଲୋଚନା କରାଯାଇଥିଲା। ପାଣି ଜଳର ବିଭାଗ ତରଫରୁ ସମସ୍ତେ ବି ଆସିଥିଲେ, ଜଳ ବିଭାଗ ତରଫରୁ ଜଳ କେମିତି ସୁଚାରୁ ରୂପେ ସିଞ୍ଚନ କରାଯିବ, ନିଷ୍କାସନ କରାଯିବ, ସେ ବିଷୟରେ ବି ଦୃଷ୍ଟି ଦିଆଯାଇଥିଲା। ବିଗତ ବର୍ଷ ଯେମିତି ଆମର ନୀତିକାନ୍ତି ଚାଲିଥିଲା ମହାପ୍ରଭୁଙ୍କର, ଏ ବର୍ଷ ମଧ୍ୟ ସେମିତି ନୀତିକାନ୍ତି ଚାଲିବ। ଏ ବର୍ଷ ବହୁ ସଂଖ୍ୟକ ଭକ୍ତ ବି ଆସିବେ, 2 ବର୍ଷ ହେଲା କରୋନା ଯୋଗୁଁ ଆସିନଥିଲେ, ତେଣୁ ଏ ବର୍ଷ ବହୁତ ଭକ୍ତ ଆସିବେ। ତେଣୁ ସମସ୍ତେ ପୋଲିସ ପ୍ରଶାସନଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମାନେ ଚେଷ୍ଟା କରିବେ କିନ୍ତୁ ଭକ୍ତମାନେ ସୁରୁଖୁରୁରେ ଆସି ମହାପ୍ରଭୁଙ୍କର ଦର୍ଶନ ଲାଭ କରି ସାନ୍ନିଧ୍ୟ ଲାଭ କରିବେ। ଅନବସର ଦର୍ଶନ ପାଇଁ ଅଲାରନାଥ ପୀଠରେ ରାଜସ୍ୱ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ବୈଠକ। କିଭଳି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ଭକ୍ତ, ସେ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଏ ସମୟରେ ମନ୍ଦିର ସଂଲଗ୍ନ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାକୁ ଅନବସର ପୂର୍ବରୁ ସମାଧାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ତେବେ ଚଳିତ ବର୍ଷ ନୂତନ ଭାବେ ସେବାୟତଙ୍କ ପାଇଁ ହେବ ଆଇ କାର୍ଡ, ଭିଆଇପିଙ୍କ ଦର୍ଶନ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଅଣବସର ପିରିୟଡ଼ରେ ଆମ ରଜ ପର୍ବ ବି ପଡ଼ୁଛି, ଯେହେତୁ ବାଲିହର ଚଣ୍ଡୀ ଆଉ ଅଲାରନାଥ ଦେବଙ୍କ ଉତ୍ସବକୁ ବହୁତ ଜନସମାଗମ ହେବ, ତାକୁ ଆଖି ଆଗେ ରଖିକିରି ବିଗତ ଦିନମାନଙ୍କରେ ଯେମିତି ପୋଲିସ ବ୍ୟବସ୍ଥା କରାହୋଇଥିଲା, ଏଥର ଯେହେତୁ ଟିକେ ଅଧିକା ଲୋକଙ୍କର ଜନସମାଗମ ହେବ ସେହି ହିସାବରେ ଆମେ ବ୍ୟବସ୍ଥା କରୁଛୁ। ଏବେ ସ୍ନାନ ପୁଣ୍ୟ ପରେ ଅଣବସର ଯେଉଁ ଅବସରରେ ଜଗନ୍ନାଥଙ୍କର ଏଠି ଅଲାରନାଥଠାରେ ଆମର ସେ ଉତ୍ସବ ହେବ, ଭକ୍ତମାନେ ଏଠାରେ ଅଲାରନାଥକୁ ଜଗନ୍ନାଥଙ୍କ ପ୍ରତିସ୍ୱରୂପ ହିସାବରେ ଦର୍ଶନ କରିବେ। 2 ବର୍ଷ ପରେ ଶିଳାରୂପୀ ଅଲାରନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଭରିଛି ଉତ୍ସାହ। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।